ভিডিও স্টার্ট করিয়া পূর্ব সাং মানে ছোট রিকোয়েস্ট, যদি আপনার চ্যানেল কু নুয়া আসছেন তবে চ্যানেল সবসক্রাইব করে নিও এবং পাখের থাকা ঘণ্টি অন করে দিও। আমার যে নুয়া নুয়া ভিডিও অপলোড হব আপনার সর্বপ্রথমে দেখি পারিবে। দেশের মোট 542টি লোকসভা আসন সহ 4টি রাজ্যের বিধানসভা আসন পাই আজ সকাল ভোট গণতি আরম্ভ। আউ কিছু সময় ভিতরে ভোট গণতি আরম্ভ হব। চলন্ত জানিয়া ভোট গণতি কু নেইকিন 10টি বড় খবর। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ସିକିମ୍, ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ମଧ୍ୟ ଆଜି ଭୋଟ ଗଣତି ଆରମ୍ଭ ହେବ। ଲୋକସଭାର 542 ଆସନରୁ 8000 ଅଧିକ ପ୍ରାର୍ଥୀ ଅଛନ୍ତି। 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 90 କୋଟିରୁ ଅଧିକ ଭୋଟର ତାଙ୍କର ମତଦାନ ଦେଇଥିଲେ ଏବଂ 67% ମତଦାନ ମଧ୍ୟ ହୋଇଥିଲା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ପ୍ରଥମ ଥର ଲାଗି ଭୋଟିଂ ମେସିନ୍, ଇଭିଏମ୍ ସହିତ ଭିଭିପିଟି ସ୍ଲିପ୍ର ମଧ୍ୟ ମେଳ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ 5ଟି ଲେଖାଏଁ ବୁଥ୍ର ମେଳ ବା ମ୍ୟାଚିଂ କରାଯିବ। ଦେଶର ମୋଟ 10,30,000 ମତଦାନ କେନ୍ଦ୍ର କରାଯାଇଛି। 20,600 ମତଦାନ କେନ୍ଦ୍ରରେ ଇଭିଏମ୍ ସହିତ ପେପର ମଧ୍ୟ ଗଣନା କରାଯିବ। ପରମ୍ପରା ଅନୁଯାୟୀ ପ୍ରଥମେ ଇଭିଏମ୍ ଭୋଟିଂ କରାଯିବ, ଏହାପରେ ଭିଭିପିଏଟ୍ ସ୍ଲିପ୍ର ମଧ୍ୟ ଗଣତି କରାଯିବ। ଭିଭିପିଏଟ୍ ସ୍ଲିପ୍ ଗଣତି ପରେ ଇଭିଏମ୍ ସହିତ ମ୍ୟାଚିଂ କରାଯିବ। ଏହା ମେଳ ନ ଖାଇଲେ ଭିଭିପିଏଟି ସ୍ଲିପ୍କୁ ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ। ଏଭଳି ପ୍ରକ୍ରିୟା 5-4 ଘଣ୍ଟା ଅଧିକ ସମୟ ଲାଗିଥାଏ। ଇଭିଏମ୍ ଗଣତି ସହିତ ପୋଷ୍ଟାଲ ବାଲଟ୍ ମଧ୍ୟ ଗଣତି ଏକାସାଙ୍ଗରେ ହେବ। 18 ଲକ୍ଷ ମଧ୍ୟରୁ 16,50,000 ପୋଷ୍ଟାଲ ବାଲଟ୍ ଆସିଛି। ସେନା ଅଧିକାରୀ, ସାମରିକ ବାହିନୀ, ରାଜ୍ୟ ପୋଲିସ ବାହିନୀ ତଥା ବିଦେଶରେ ଥିବା ଭାରତୀୟ ଦୂତାବାସର କର୍ମଚାରୀମାନେ ପୋଷ୍ଟାଲ ବାଲଟ୍ରେ ଭୋଟ ଦେଇଥାନ୍ତି। ତ ଇଏ ଥିଲା ଭୋଟ ଗଣନାର 5ଟି ବଡ଼ ଖବର। ଆପଣ ଯଦି ଜାଣିନଥିବେ ତ ନିଶ୍ଚିନ୍ତ ଜାଣିନେଲେ। ଆଉ କିଛି ସମୟ ଭିତରେ ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବ। ଆଉ ଟିକନିକ୍ ଖବର ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେବୁ।